ଗୋଟେ ବହି ଆମକୁ ଜୀବନ ବିଷୟରେ କ'ଣ ଶିଖାଏ? କେହି ଭାବିଛ କି ଗୋଟେ ବହି ମଣିଷ ଜୀବନକୁ କେତେ ପରିବର୍ତ୍ତନ କରିପାରେ? ଗୋଟେ ବହି କେବଳ କିଛି କାଗଜର ପୃଷ୍ଠା ନୁହେଁ। ସେହି ପୃଷ୍ଠା ଭିତରେ ଲୁଚିଥାଏ ଅନେକ ଲୋକଙ୍କର ଅନୁଭବ, ସଂଘର୍ଷ, ଭୁଲ, ସଫଳତା ଏବଂ ଜୀବନର ଅନେକ ଶିକ୍ଷା। ଆମେ ଜୀବନରେ ସବୁକିଛି ନିଜେ ଅନୁଭବ କରି ଶିଖିପାରିବା ନାହିଁ, କିନ୍ତୁ ଅନ୍ୟ ଜଣଙ୍କ ଅନୁଭବରୁ ଶିଖିପାରିବା। ସେଥିପାଇଁ ବହି ହେଉଛି ଏମିତି ଜଣେ ଶିକ୍ଷକ, ଯିଏ ଆମକୁ କିଛି ମାଗେ ନାହିଁ, କିନ୍ତୁ ବଦଳରେ ଆମକୁ ଅନେକ କିଛି ଦେଇଥାଏ। ହାରିଯିବା ମାନେ ଶେଷ ନୁହେଁ। ଜୀବନରେ ଆମେ ଅନେକ ଥର ବିଫଳ ହେବା। କେବେ ପରୀକ୍ଷାରେ ହାରିବା, କେବେ କୌଣସି କାମରେ ସଫଳ ହେବା ନାହିଁ, କେବେ ନିଜ ଲକ୍ଷ୍ୟ ପୂରଣ କରିପାରିବା ନାହିଁ। କିନ୍ତୁ ଗୋଟିଏ ଭଲ ବହି ଆମକୁ ଶିଖାଏ ଯେ ବିଫଳତା ଶେଷ ନୁହେଁ, ବରଂ ଆଉ ଥରେ ଚେଷ୍ଟା କରିବାର ଏକ ସୁଯୋଗ। ତୁମେ ଥରେ ହାରିଲେ ତୁମେ ବିଫଳ ନୁହଁ। ତୁମେ ସେତେବେଳେ ପ୍ରକୃତରେ ହାରିବ, ଯେତେବେଳେ ଚେଷ୍ଟା କରିବା ଛାଡ଼ିଦେବ। ସମୟର ମୂଲ୍ୟ ବୁଝ। ବହି ଆମକୁ ଆଉ ଗୋଟିଏ ବଡ଼ କଥା ଶିଖାଏ: ସମୟ। ଟଙ୍କା ହରାଇଲେ ଆମେ ପୁଣି ଅର୍ଜନ କରିପାରିବା। କିଛି ଜିନିଷ ହରାଇଲେ ପୁଣି କିଣିପାରିବା। କିନ୍ତୁ ଯେଉଁ ସମୟ ଚାଲିଗଲା, ତାକୁ ପୁଣି ଫେରାଇ ଆଣିପାରିବା ନାହିଁ। ଆଜି ତୁମ ପାଖରେ ଯେଉଁ ସମୟ ଅଛି, ସେହି ସମୟ ହେଉଛି ତୁମର ସବୁଠାରୁ ବଡ଼ ସମ୍ପତ୍ତି। ତେଣୁ ଅନ୍ୟମାନେ କ'ଣ କରୁଛନ୍ତି ତାହା ଦେଖି ସମୟ ନଷ୍ଟ କରନି। ନିଜ ଜୀବନକୁ ନେଇ କାମ କର। ପ୍ରତିଦିନ ଗୋଟିଏ ଛୋଟ ପଦକ୍ଷେପ ନିଅ, କାରଣ ଛୋଟ ଛୋଟ ପଦକ୍ଷେପ ହିଁ ଦିନେ ବଡ଼ ସଫଳତାରେ ପରିଣତ ହୁଏ। ନିଜ ଉପରେ ବିଶ୍ୱାସ ରଖ। ବହିର ଅନେକ କାହାଣୀ ଆମକୁ ଗୋଟିଏ କଥା ବୁଝାଏ: ଦୁନିଆ ତୁମ ଉପରେ ବିଶ୍ୱାସ କରିବା ପୂର୍ବରୁ ତୁମକୁ ନିଜ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଲୋକମାନେ ତୁମକୁ କହିପାରନ୍ତି, "ତୁମେ ପାରିବ ନାହିଁ, ଏହା ତୁମ ପାଇଁ ନୁହେଁ, ତୁମର ସ୍ୱପ୍ନ ବହୁତ ବଡ଼।" କିନ୍ତୁ ମନେ ରଖ, ଲୋକଙ୍କର ମତ ତୁମର ଭବିଷ୍ୟତ ନିର୍ଣ୍ଣୟ କରେ ନାହିଁ। ତୁମର ପରିଶ୍ରମ, ଧୈର୍ଯ୍ୟ ଏବଂ ନିଷ୍ପତ୍ତି ତୁମର ଭବିଷ୍ୟତ ଗଢ଼େ। ପ୍ରତିଦିନ କିଛି ନୂଆ ଶିଖ। ବହି ଆମକୁ କେବଳ ଗୋଟିଏ ବିଷୟ ଶିଖାଏ ନାହିଁ, ଏହା ଆମର ଚିନ୍ତାଧାରାକୁ ବଡ଼ କରେ। ତୁମେ ଯେତେ ଶିଖିବ, ସେତେ ବୁଝିବ ଯେ ଦୁନିଆ କେତେ ବଡ଼। ତେଣୁ ଭାବନି ଯେ ତୁମେ ସବୁକିଛି ଜାଣିଛ। ପ୍ରତିଦିନ କିଛି ନୂଆ ଶିଖ। ଗୋଟିଏ ନୂଆ ଶବ୍ଦ, ଗୋଟିଏ ନୂଆ ଧାରଣା, ଗୋଟିଏ ନୂଆ କୌଶଳ, ଯାହା ହେଉ। କାରଣ ଆଜିର ଛୋଟ ଜ୍ଞାନ ଆସନ୍ତାକାଲି ତୁମ ପାଇଁ ବଡ଼ ସୁଯୋଗ ଆଣିପାରେ। ଧୈର୍ଯ୍ୟ ରଖ। ଆମେ ସମସ୍ତେ ଶୀଘ୍ର ସଫଳତା ଚାହୁଁ, କିନ୍ତୁ ପ୍ରକୃତ ସଫଳତା ପାଇଁ ସମୟ ଲାଗେ। ଗୋଟେ ମଞ୍ଜି ମାଟିରେ ପୋତିବା ପରଦିନ ଗଛ ହୋଇଯାଏ ନାହିଁ। ତାକୁ ପାଣି ଦେବାକୁ ପଡ଼େ, ଯତ୍ନ ନେବାକୁ ପଡ଼େ ଏବଂ ସମୟ ଦେବାକୁ ପଡ଼େ। ସେହିପରି ତୁମ ସ୍ୱପ୍ନ ମଧ୍ୟ ଗୋଟିଏ ଦିନରେ ପୂରଣ ହେବ ନାହିଁ। ଆଜି ଚେଷ୍ଟା କର, କାଲି ପୁଣି ଚେଷ୍ଟା କର। ପଡ଼ିଗଲେ ଉଠ, କ୍ଳାନ୍ତ ହେଲେ କିଛି ସମୟ ବିଶ୍ରାମ ନିଅ, କିନ୍ତୁ ନିଜ ଲକ୍ଷ୍ୟକୁ ଛାଡ଼ନି। ଅନ୍ୟମାନଙ୍କ ସହ ନିଜକୁ ତୁଳନା କରନି। ଏହା ହେଉଛି ଆଜିର ଯୁବପିଢ଼ି ପାଇଁ ଏକ ବଡ଼ ଶିକ୍ଷା। କାହାର ଜୀବନ ଦେଖି ନିଜ ଜୀବନକୁ ଛୋଟ ଭାବନି। କେହି ଆଗରୁ ସଫଳ ହୋଇପାରେ, କେହି ପରେ ସଫଳ ହୋଇପାରେ, କିନ୍ତୁ ପ୍ରତ୍ୟେକ ମଣିଷର ଯାତ୍ରା ଅଲଗା। ତୁମର ଗତକାଲିର ନିଜ ସହ ଆଜିର ନିଜକୁ ତୁଳନା କର। ଯଦି ଆଜି ତୁମେ ଗତକାଲିଠାରୁ ଗୋଟିଏ ପାଦ ଆଗକୁ ବଢ଼ିଛ, ତେବେ ତୁମେ ଜିତିଛ। ଭୁଲରୁ ଶିଖ। ଭୁଲ କରିବା ଖରାପ ନୁହେଁ। ସେହି ଭୁଲକୁ ବୁଝି ମଧ୍ୟ ସେହି ଭୁଲକୁ ବାରମ୍ବାର କରିବା ହେଉଛି ସମସ୍ୟା। ତୁମେ ଯେତେବେଳେ ଭୁଲ କର, ନିଜକୁ ପଚାର, "ମୁଁ କ'ଣ ଶିଖିଲି?" ଏହି ଗୋଟିଏ ପ୍ରଶ୍ନ ତୁମକୁ ଅନେକ କିଛି ଶିଖାଇପାରେ। କାରଣ ଜୀବନରେ କିଛି ଶିକ୍ଷା ସଫଳତା ଦେଇ ମିଳେ, ଆଉ କିଛି ଶିକ୍ଷା ବିଫଳତା ଦେଇ ମିଳେ। ଛୋଟ ଲକ୍ଷ୍ୟରୁ ଆରମ୍ଭ କର। ବଡ଼ ସ୍ୱପ୍ନ ଦେଖିବା ଭଲ, କିନ୍ତୁ ବଡ଼ ସ୍ୱପ୍ନକୁ ଛୋଟ ଛୋଟ ଲକ୍ଷ୍ୟରେ ବାଣ୍ଟିବା ଆହୁରି ଭଲ। ତୁମେ ଯଦି କୁହ, "ମୁଁ ଗୋଟିଏ ଦିନରେ ସବୁ ବଦଳାଇ ଦେବି," ତାହା ହୁଏତ ସମ୍ଭବ ନୁହେଁ। କିନ୍ତୁ ଯଦି କୁହ, "ଆଜି ମୁଁ ଗତକାଲିଠାରୁ ଭଲ କରିବି," ତେବେ ତୁମର ଯାତ୍ରା ଆରମ୍ଭ ହୋଇଯିବ। ନିଜ ଜୀବନର ଦାୟିତ୍ୱ ନିଅ। ବହିରୁ ଆମେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଶିଖିପାରିବା। ନିଜ ଜୀବନ ପାଇଁ ସବୁବେଳେ ଅନ୍ୟକୁ ଦୋଷ ଦେଇ ଚାଲନି। ପରିସ୍ଥିତି କଠିନ ହୋଇପାରେ, ସୁଯୋଗ କମ୍ ହୋଇପାରେ, କିନ୍ତୁ ତୁମେ କ'ଣ କରିବ, ସେହି ନିଷ୍ପତ୍ତି ତୁମ ହାତରେ ଅଛି। ଅଭିଯୋଗ କରିବା ବଦଳରେ ସମାଧାନ ଖୋଜ। ପଢ଼ିବା ସହିତ କାମ କର। କେବଳ ବହି ପଢ଼ିଲେ ଜୀବନ ବଦଳେ ନାହିଁ। ବହିରୁ ଶିଖିଥିବା କଥାକୁ ଜୀବନରେ ପ୍ରୟୋଗ କଲେ ହିଁ ପରିବର୍ତ୍ତନ ଆସେ। ତୁମେ ଶୃଙ୍ଖଳା ବିଷୟରେ 100 ଥର ପଢ଼ିପାର, କିନ୍ତୁ ନିଜ ଜୀବନରେ ଶୃଙ୍ଖଳା ଆଣିବାକୁ ପଡ଼ିବ। ତୁମେ ପରିଶ୍ରମ ବିଷୟରେ ଅନେକ ମୋଟିଭେସନ୍ ଭିଡ଼ିଓ ଦେଖିପାର, କିନ୍ତୁ ସଫଳତା ପାଇଁ ନିଜେ ପରିଶ୍ରମ କରିବାକୁ ପଡ଼ିବ। ଶିକ୍ଷା ସବୁବେଳେ ମୂଲ୍ୟବାନ ହୁଏ ଯେତେବେଳେ ତାହା କାର୍ଯ୍ୟରେ ପରିଣତ ହୁଏ। ଶେଷରେ ଗୋଟିଏ କଥା ମନେ ରଖ, ଗୋଟିଏ ବହି ତୁମର ଜୀବନକୁ ତୁରନ୍ତ ବଦଳାଇ ଦେବ ନାହିଁ, କିନ୍ତୁ ଗୋଟିଏ ଭଲ ଚିନ୍ତା ତୁମର ମନକୁ ବଦଳାଇପାରେ। ମନ ବଦଳିଲେ ଚିନ୍ତାଧାରା ବଦଳିବ, ଚିନ୍ତାଧାରା ବଦଳିଲେ ନିଷ୍ପତ୍ତି ବଦଳିବ, ନିଷ୍ପତ୍ତି ବଦଳିଲେ ଅଭ୍ୟାସ ବଦଳିବ, ଆଉ ଅଭ୍ୟାସ ବଦଳିଲେ ଧୀରେ ଧୀରେ ଜୀବନ ବଦଳିଯିବ। ତେଣୁ ବହିକୁ କେବଳ ପଢ଼ନି, ତାକୁ ବୁଝ, ତା'ଠାରୁ ଶିଖ, ଆଉ ଶିଖିଥିବା କଥାକୁ ନିଜ ଜୀବନରେ ପ୍ରୟୋଗ କର। କାରଣ ଜୀବନର ସବୁଠାରୁ ବଡ଼ ବହି ହେଉଛି ତୁମର ନିଜ ଜୀବନ। ଆଜିର ପୃଷ୍ଠାରେ ଯାହା ଲେଖୁଛ, ସେହି ହେବ ତୁମ ଆସନ୍ତାକାଲିର କାହାଣୀ। ତେଣୁ ନିଜ କାହାଣୀକୁ ଏମିତି ଲେଖ, ଯାହାକୁ ଦିନେ ପଛକୁ ଚାହିଁ ଦେଖିଲେ ନିଜ ଉପରେ ଗର୍ବ ହେବ। ଚେଷ୍ଟା କର, ଶିଖ, ପଡ଼, ପୁଣି ଉଠ ଆଉ ଆଗକୁ ବଢ଼। କାରଣ ତୁମର କାହାଣୀ ଏଯାବତ୍ ଶେଷ ହୋଇନାହିଁ।